ନମସ୍କାର। ଆମେ 15 ଦିନ ହେଲା ସଭାରେ ଚାଲିଛୁ। ଆମେ ଚାହୁଁଛୁ ପାଣ୍ଡୁକୁ ହଟେଇକିରି ପଦ୍ମ ଫୁଟୁ, ଯେମିତି ସବୁ ନାରୀମାନେ ସଚେତନ ହୁଅନ୍ତୁ, ସବୁ ଭାଇ ଭଉଣୀମାନେ ସଚେତନ ହୁଅନ୍ତୁ। ଆମ ପଦ୍ମ ଫୁଲକୁ ଦେଶରେ ଫୁଟେଇକିରି ଆମେ ଜୟଯୁକ୍ତ ହେବା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ। ଜନତା ଏଇଠି ପରିବର୍ତ୍ତନ ସର, ଢେଙ୍କାନାଳର ପୁରା ପରିବର୍ତ୍ତନ ସର। ଏ କଳା ପାହାଡ଼କୁ ଉଠିବା ଲେଖା ଛିଡ଼ିବା ଦରକାର, ଏ ଲେଖା ଛିଡ଼ିବା ଦରକାର, ଏ ଚୋରକୁ ଏଇଠି ହଟେଇବା ଦରକାର, ଏ ଆମ ପରିବର୍ତ୍ତନ ହେବା ଦରକାର।